ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଚଳିତ ସାଧାରଣ ନିର୍ବାଚନ ପାଇଁ ରାଜନୀତିର ଉଷ୍ମତା ବଢ଼ି ଚାଲିଛି। ରବିବାର ଦିନ ବିଜେଡି ଦଳର ପ୍ରାର୍ଥୀ ଘୋଷଣା ପରେ ସୋମବାର ଦିନ ବିଜେପି ଦଳ ତରଫରୁ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ସୁକାନ୍ତ ବିଧାୟକ ଥିବା ସତ୍ତ୍ୱେ ଦଳରେ ଅଣଦେଖା କାରଣରୁ ବିଜେଡି ଦଳ ଛାଡ଼ି ବିଜେପିରେ ନିଃସର୍ତ୍ତ ଭାବେ ମିଶିଥିଲେ। ତାଙ୍କର ସାଂଗଠନିକ ଦକ୍ଷତା ନେଇ ତାଙ୍କୁ ଦଳୀୟ ଟିକେଟ୍ ଦେବା ନେଇ ଆଶା କରାଯାଇଥିଲା। ସୋମବାର ଦିନ ଟିକେଟ୍ ଘୋଷଣା ପରେ ନୀଳଗିରି ବିଜେପି ଦଳ ତରଫରୁ ଉତ୍ସାହ ଖେଳିଯାଇଛି।